ମିଥ୍ୟାଟା ଓ ପଛେ ମୋର ଦୌଡ଼ି ଦୁର୍ମା ଓ ମୋର ଛୋଟ ଭାଇ ଭଉଣୀ ମାନେ ଓ ମୋର ସହପାଠୀ ଗଣ ମୋ ଦେଇ ଦୂର ଯିବା ସାରା ମହତ୍ତ୍ୱ ବିଷୟରେ ଚିତ୍ତ ହେବା ସୁଧାବଶ୍ୟ ଧନ୍ୟ ଦେଉଅଛି ପ୍ରାଚୀନ ଦଳରୁ ଦୂରବତୀ କଥା ଦଳି ଆସୁଛି ଯାହାତି ଦଳନ୍ତା ପ୍ରତିଭା ରୂପେ ଆରୁଣୀ ଉପମନ୍ୟୁ ଏକଲବ୍ୟ ଅନ୍ୟାନ୍ୟ ଅଛନ୍ତି ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ରୂପେ ପରିଚିତ ଡକ୍ଟର ସର୍ବପଲ୍ଲୀ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁଭାନ୍ଦୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କେ ଦୂରବନ୍ଧୁଙ୍କୁ ଭକ୍ତି ଓ ସମ୍ମାନ ଦେଉଥିଲେ। ଏପରିକି ଦୁରନ୍ତର ଆଦର୍ଶ ବାଣୀରେ ଅନୁମାନିତ ହୋଇଥାନ୍ତେ ତ ଉତ୍ତମ ନାଗରିକ ହୋଇପାରିଥିଲେ। ତାଙ୍କ ଦୂରବନ୍ଧୁ ବହୁତ ଭଲ ଗାଉଥିଲେ ତେଣୁ ଦଉଥିଲେ ଜନ୍ମଦିନ ପାଳନ କରିବା ପାଇଁ ତେଣୁ ଜନ୍ମଦିନକୁ 1964 ମସିହା ଯେତେବେଳେ ଆମେ ଜନ୍ମଦିନକୁ 2 ବର୍ଷ ପାଇଁ ପାଳନ କରୁଛୁ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବିଶ୍ୱବିଦ୍ୟାର ବିଶ୍ୱଦୁରୁ ସେ ପିଲାଦିନରୁ ପରିଧାନ କରି ସାରା ବିଶ୍ୱରେ ଦାର୍ଶନିକ ଭାବେ ପରିଚିତ ହୋଇଥିଲେ। ଦୂର ଥିଲେ ରାଧାକୃଷ୍ଣ ଦୂରୁ ଦୁଇଟା ଶବ୍ଦ ଭିନ୍ନ ଭିନ୍ନ ଦୂର ଅର୍ଥ ହେଉଛି ଅନ୍ଧକାର ଓ ଦୂର ଅର୍ଥ ଦୂର କରିବା ଦୂର ମାନେ ଆମେ ଅନ୍ଧକାର ଦୂରତାରେ ଆଲୋକ ଧ୍ୟାନ କରିବା ଯେଉଁମାନେ ତାହା ଭାବନ୍ତି ଆମକୁ ବତେଇଥାନ୍ତି ଦୂର ପ୍ରସ୍ତୁତ ବର୍ତ୍ତମାନ ଦୂର ଭକ୍ତି ଓ ସମ୍ମାନ ହେବା ଓ ଭଲ ପାଇବା ଏଠି ତ ବର୍ତ୍ତମାନ ଶାନ୍ତି ହିଁ